ଗୋଟିଏ ବ୍ୟାଙ୍କ ଭିତରେ ଲୁଟେରାମାନେ ପଶି ବନ୍ଧୁକ ଓ ଭୁଜାଲି ମୁନରେ ଟଙ୍କା ଲୁଟି ନେଇଥିବା ବେଳେ ଲୁଟ୍ ଘଟଣାର ସମସ୍ତ ଦୃଶ୍ୟ ସିସି କ୍ୟାମେରାରେ କଏଦ ହୋଇଛି। କେନ୍ଦୁଝର ସଦର ଥାନା ଅନ୍ତର୍ଗତ ହାଣ୍ଡିଭଙ୍ଗା ସ୍ଥିତ କାନାରା ବ୍ୟାଙ୍କରେ 6 ଜଣ ଦୁର୍ବୃତ୍ତ 3ଟି ମୋଟରସାଇକେଲରେ ଆସି ବ୍ୟାଙ୍କରେ ବନ୍ଧୁକ ଓ ଭୁଜାଲି ଦେଖାଇ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି, ଯାହାକି ଦୁର୍ବୃତ୍ତଙ୍କ ମାଡ଼ରେ ବ୍ୟାଙ୍କ ମ୍ୟାନେଜର ଓ ଅନ୍ୟ ଜଣେ କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି। ତେଣୁ ଖବର ପାଇବା ପରେ ସଦର ଥାନା ପୁଲିସ ବିଭିନ୍ନ ରାସ୍ତାକୁ ସିଲ୍ କରି ଦୁର୍ବୃତ୍ତଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି। ଅନ୍ୟପଟେ ବ୍ୟାଙ୍କ ମ୍ୟାନେଜର ଓ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଦୁର୍ବୃତ୍ତମାନେ ଦିନ ପ୍ରାୟ 3ଟା ସମୟରେ ବ୍ୟାଙ୍କରେ ପଶି ଗ୍ରାହକ ଓ ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ଓ ଭୁଜାଲି ଦେଖାଇ ଭୟଭୀତ କରାଇ ଦେଇଥିଲେ। ପରେ କ୍ୟାସ୍ କାଉଣ୍ଟର ଏବଂ ଷ୍ଟ୍ରଙ୍ଗରୁମ୍ରେ ଥିବା 3,90,000 ଟଙ୍କାକୁ ଲୁଟି ନେଇଥିଲେ, ଯାହାକି ଲୁଟେରାଙ୍କ ଲୁଟ୍ ସମୟର ଦୃଶ୍ୟ ବ୍ୟାଙ୍କରେ ଲାଗିଥିବା ସିସି କ୍ୟାମେରାରେ କଏଦ ହୋଇଥିବା ବେଳେ ଜଣେ ମୁଖା ଆଉ ଜଣେ ହେଲମେଟ୍ ପିନ୍ଧିଛନ୍ତି, ତେବେ ଅନ୍ୟମାନେ କିଛି ପିନ୍ଧି ନଥିବା ଦେଖାଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ।